ଭାରତରେ ଆରମ୍ଭ ହେବ କରୋନା ଭ୍ୟାକ୍ସିନ୍ ପରୀକ୍ଷା। କରୋନା ମୁକାବିଲା ପାଇଁ ପରୀକ୍ଷାମୂଳକ ଭାବରେ ଆସିଛି ଭ୍ୟାକ୍ସିନ୍, ଯାହାର ନାଁ ହେଉଛି କୋଭାକ୍ସିନ। ଏହାକୁ ମଣିଷଙ୍କ ଉପରେ ପରୀକ୍ଷା ପାଇଁ ଅନୁମତି ମିଳିସାରିଛି, ଯାହା ଆସନ୍ତା ଜୁଲାଇରୁ ଆରମ୍ଭ ହେବ। ଜାତୀୟ ନିୟାମକ ପ୍ରୋଟୋକଲ ମାଧ୍ୟମରେ କୋଭାକ୍ସିନ୍ ପରୀକ୍ଷଣ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। କୋଭାକ୍ସିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଭାରତୀୟ ବାୟୋଟେକ୍ ଅନୁସାରେ ଭ୍ୟାକ୍ସିନ୍କୁ ଟ୍ରାଏଲ୍ ପୂର୍ବରୁ ବ୍ୟାପକ ପ୍ରି କ୍ଲିନିକାଲ ଅଧ୍ୟୟନ କରାଯାଇଛି। ଏହି ଟିକା ବିକାଶରେ ଆଇସିଏମ୍ଆର୍ ଏବଂ ଏନ୍ଆଇଭିର ସହଯୋଗ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଟିକାକୁ ହାଇଦ୍ରାବାଦର ଭାରତ ବାୟୋଟେକ୍ର ବାୟୋସେଫ୍ଟି ଲେଭେଲ 3 ହାଇ କଣ୍ଟେନମେଣ୍ଟ ପରୀକ୍ଷାଗାରରେ ବିକଶିତ କରାଯାଇଛି। ତେବେ ଟ୍ରାଏଲ୍ ପରେ ଏହି ଟିକା ବଜାରରେ ଉପଲବ୍ଧ ହେବ। ଟିକାର ମୂଲ୍ୟ କେତେ ରହିବ ସେ ନେଇ କମ୍ପାନୀ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ପ୍ରକାଶ କରିନାହିଁ। ପୂର୍ବରୁ ଏହି ଟିକା ମୂଷାମାନଙ୍କ ଉପରେ ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଛି। ଯଦି ମଣିଷଙ୍କ ଉପରେ କୋଭାକ୍ସିନ୍ର ପରୀକ୍ଷଣ ସଫଳ ହୁଏ ତେବେ ଏହା ଦେଶ ପାଇଁ ଆଶ୍ୱସ୍ତିର ଖବର ହେବ। ଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର କରିସାରିଛି। ବର୍ତ୍ତମାନ ଦେଶରେ କରୋନା ମୁକାବିଲା ପାଇଁ ଡେକ୍ସାମେଥାସୋନ୍, ରେମେଡେସିଭିର୍ ଓ ଫାବିଫ୍ଲୁ ଔଷଧର ବ୍ୟବହାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।